ଫି ବଛର ଧାନ ବିକ୍ବା ତି ହଇରାଣ ହେଉଛନ୍ ଅରନ୍ଦାତା। ମଣ୍ଡି ସମସ୍ୟା ଯାହାକେ ଯେତେ ଥିବାର ବେଲ୍କେ ଇହାଦେ କଟନି ଛଟନି ଚାଷୀଙ୍କର ମୃଦୁଖା ବଢ଼ଉଛେ। ସିଆଡ଼େ ମାଲେମାଲ ପେକ୍ ସମ୍ପାଦକ ଆର୍ ମିଲର୍ସ ଇନେ ପ୍ରଶ୍ନ, କାହିଁ ଗଲା ପ୍ରଶାସନର ଧାନ ଘିନା ବେଲେ ସ୍ୱଚ୍ଛତାର ନାରା? ଦେଖୁନି ରିପୋର୍ଟ। ହଇରାଣ ଚାଷୀ, ମାଲେମାଲ ପେକ୍ ସମ୍ପାଦକ ଆରୁ ମିଲର୍ସ, କାହିଁ ଗଲା ପ୍ରଶାସନର ଧାନ ଘିନା ବେଲେ ସ୍ୱଚ୍ଛତାର ନାରା? କ୍ୱିଣ୍ଟାଲ ପିଛା 5-7 କେଜି କଟନି ଛଟନି ହେଉଥିବାର ଅଭିଯୋଗ। କାଏ ଯେ ଫି ବଛର ଧାନ ବିଘବାତି ହଇରାଣ ଅରନ୍ଦାତା। ଧାନ କଟନି ଛଟନି କେ ନେଇକିନା ଚାଷୀ ବେହାଲ। ଟିଟଲାଗଡ଼ ବ୍ଲକର ଜଗୁଆ, ବାନ୍ଧୁପଲା, ବାଲପଦର ବାଗିରି ଭିନ୍ ଭିନ୍ କୃଷି ସେବା ସମବାୟ ସମିତି ନେ ମିଲର୍ସ ମାନେ ଚାଷୀଙ୍କ ଠାନୁ କ୍ୱିଣ୍ଟାଲ ପିଛା 5-7 କେଜି ଧାନ କଟନି ଛଟନି କରୁଥିବାର ଅଭିଯୋଗ ଆଣିଛନ୍ ଚାଷୀ। ଖାଲି ସେତକି ନାଇଁ, ସେ ଇନେକିନା ବାର ବାର ବିଭାଗୀୟ ଅଧିକାରୀ ବାବୁମାନଙ୍କୁ ଜନାବାର ପରେ ବି ତାଙ୍କର ଦେଖା ଦର୍ଶନ ନାଇଁ ମିଲ୍ବା ଲାଗି ଅସନ୍ତୋଷ ଚାଷୀ। ସିଆଡ଼େ ଏଇ ବାବଦ ନେ ପଚରାବାନୁ ଧାନ ଦେଖିକିନା କଟା ଯାଉଛେ। ପେକ୍ ସମ୍ପାଦକ ଆରୁ ଡିଓ ମାନେ କହିଥିବାର ବେଲ୍କେ ସମ୍ପାଦକ ବାବୁ କାଣା କହୁଛନ୍ ଟିକେ ଶୁଣୁନ। ସେଟା ତ ମୁଁ ଜାଣିନି ଆଜ୍ଞା, ସେଟା ତ କାଟୁଛନ୍ ଆଗେ ଦେଲା ଲୋକ 6-7 ବୋଲି ଭାବୁଛନ୍ ଧାନ ଦେଖିକି। ହଁ, ଧାନ ଯଦି ମଶ୍ଚର ବାହାରିଲା ବେଲେ 17ରୁ ଯଦି ଏଭବ ବାହାରିଲା ବୋଲେ 17ରୁ ଯଦି 18 ବାହାରିଲା ବୋଲେ ସେଟା 1 କେଜି କଟା ହେଉଛି। ତାର ବାହାରେ ଫେର ଆମର ଯେନ୍ ଡିସ୍କଲର୍ ହେଲା କି ବାକି ସେଟା ଦେଖିକି ଆନାଲିସିସ୍ କଲା ପରେ ଯଦି କଟା ହେଉଛି, ହାଇଏଷ୍ଟ ବେଲେ 5 କେଜି ତ କଟା ହେଉଛି। ନାଇଁ ନାଇଁ, ତାଙ୍କର FAQରେ ଆମେ ଟେଷ୍ଟ କଲେ ନେଇ ହେଲା ପରେ ସେମାନେ ଆମଟା ଯେନ୍ତା କରିବେ ନିଅ ବୋଲିକରି କମ୍ପ୍ରମାଇଜ୍ରେ କାମ କରୁଛନ୍। ନାଇଁ ଆମର ଜବରଦସ୍ତି ନାଇଁ ଟଙ୍କିଛି, ନାଇଁ ସେଟା ତ ସେମାନେ କମ୍ପ୍ରମାଇଜ୍ରେ ଦିଅ ନିଅ ବୋଲୁଛନ୍, ସେମାନେ ନେବାର ଦ୍ୱାରା ଏନ୍ତା କମ୍ପ୍ରମାଇଜ୍ ନେଇ ହେବା ବୋଲେ ଆମେ ନେଇ ନେଉ ବୋଲୁଛନ୍। କଟନି ଛଟନି ଅଭିଯୋଗ ଶୁଣିକିନା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଭିନ୍ ଭିନ୍ ଧାନ ମଣ୍ଡିକେ ବିଜେପି ରାଜମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ସଙ୍ଗେ ବିଜେପିର କାର୍ଯ୍ୟକର୍ତ୍ତାମାନେ ବୁଲି ଦେଖିଥିଲେ। ଚାଷୀ ଯେନ୍ତା ଖୁସିନେ ତାର ଧାନ ବିକି ପାର୍ବା ସେଥିର୍ ଲାଗି କେନ୍ଦ୍ର ସରକାର ସବୁ ପ୍ରକାର ବ୍ୟବସ୍ଥା କରିଥିବାର ବେଲ୍କେ ମଣ୍ଡିମାନ୍କେ ନା ଅଛେ ପିଇବା ପାଇଁ, ନା ଅଛେ ବୟବା ଲାଗି ଜାଗା। ରାଜ୍ୟ ସରକାରଙ୍କର ଗେଲା ପୁଅ ସମବାୟ ସମିତିର ସମ୍ପାଦକମାନେ ସାଜିଥିବାର କହିଛନ୍ ବିଜେପି ରାଜମୋର୍ଚ୍ଚା ସଭାପତି। ସିଆଡ଼େ ସମିଆ ନାଇଁନ କିଛି କହି ନାଇପାରେ କହିଛନ୍ ଯୋଗାଣ ନିରୀକ୍ଷକ ପଦ୍ମଲୋଚନ ମାଝୀ। 43 କ୍ୱିଣ୍ଟାଲ ଅସିଯାଇଛି, 5 ଭଲ ମନ୍ଦ କାଟେ ହାର କଥା ଜାଣିମି ଆଜ୍ଞା, ମୁଇଁ କାଟ ଚେକ୍ କରିବୁ ସେକେନ୍। କୋଟି କୋଟି ଟଙ୍କା ମଣ୍ଡି ଧାନ ମଣ୍ଡି ମାନଙ୍କର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, କିନ୍ତୁ ଏଠି ମୁଁ ଦେଖନ୍ତୁ, ଏଠି ଆପଣ କ୍ୟାମେରା ବୁଲେଇକି ଏଠି ଖୋଲା ମଇଦାନରେ ମଣ୍ଡି ଚାଲିଛି, ଏଠି ନା ଅଛି ଛାତ ଘର, ନା ଅଛି ପକ୍କା ପିଣ୍ଡି, ନା ଅଛି ପକ୍କା ପାଚେରୀ, ଏଠି କିଛି ବ୍ୟବସ୍ଥା ନାହିଁ। ଏବଂ ଚାଷୀ ତା'ର କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ପେଡ଼ି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍, ଚାଷୀ ଆସିବ ତାକୁ ବିଶ୍ରାମ କରିବା ପାଇଁ ତାକୁ ବିଶ୍ରାମ ଘର ଦରକାର, ବ୍ୟବସ୍ଥା ଥିବା ଦରକାର, ଏଠି ନାହିଁ। ଚାଷୀ ଝାଡ଼ା ପରିସା ଯିବା ପାଇଁ ପାଇଖାନା ଦରକାର, ପାଇଖାନା ନାହିଁ। ଚାଷୀ ସ୍ୱଚ୍ଛ ପାଣି ପିଇବା ପାଇଁ ବ୍ୟବସ୍ଥା ହେବା ଦରକାର, ତା ନାହିଁ ନାହିଁ ନାହିଁରେ ଚାଲିଛି ଏ ସରକାର, ଏଠି ଧାନ ମଣ୍ଡି। ମିଲର ଲିଫ୍ଟିଂ କରୁନି, ମିଲର ମନମାନିରେ ଧାନ କିଣା ହେଉଛି, 2 କେଜିରୁ 10 କେଜି ପର୍ଯ୍ୟନ୍ତ କଟିନି ଛଟିନି ଚାଲିଛି। ଅଖା ଏ ଯେଉଁ ବସ୍ତା, ତା ସହିତ ଯେଉଁ ପରିବହନ ଖର୍ଚ୍ଚ ମଧ୍ୟ ଚାଷୀକୁ ଦିଆଯାଉ ନାହିଁ। କଟନି ଛଟନିକେ ନେଇକରି ଚାଷୀ ବିହାଲ, ମିଲର ସାର୍ ପେକ୍ ସମ୍ପାଦକ ମାଲେମାଲ, ଇ କଟନି ଛଟନିକେ ନେଇକରି ଯୋଗାଣ ଅଧିକାରୀ ପଦ୍ମଲୋଚନ ମାଝୀଙ୍କୁ ପଚାରବାରୁ ମୋର ସମୟ କିଛି ନାଇଁନ, ମୁଇଁ କିଛି ଉତ୍ତର ଦେଇନିପାରେ ବୋଲି କହିଛନ୍। ତେବେ ଜିଲ୍ଲା ପ୍ରଶାସନ କେବେ ତତ୍ପରତା ଦେଖିକରି କଟନି ଛଟନି ବନ୍ଦ କରବା ତାହା ଦେଖ୍ବାର ଲାଗି ବାକି ରହିଲା। ଟିଟିଲାଗଡ଼ ନୋହିତ କୁମାର ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।